ନମସ୍କାର ବନ୍ଧୁଗଣ। ଆପଣମାନେ ସମସ୍ତେ ବର୍ତ୍ତମାନ ବହୁ ଏକ କଷ୍ଟକର ସ୍ଥିତିରେ ଗତି କରୁଛନ୍ତି, ଏହା ଆମେ ଜାଣିପାରୁଛୁ। ସ୍ପେଶିଆଲି ଜଣେ ଡାକ୍ତର ହିସାବରେ ମୁଁ ବୁଝିପାରୁଛି ଆପଣମାନେ କେତେ କଷ୍ଟରେ ଆପଣମାନଙ୍କର ସମୟକୁ ଅତିବାହିତ କରୁଛନ୍ତି। ଆପଣମାନଙ୍କ ମଧ୍ୟରେ କେତେ ପ୍ରଶ୍ନ ଅଛି, ସେ ମଧ୍ୟ ମୁଁ ଜାଣିପାରୁଛି। କିନ୍ତୁ ଯେହେତୁ ଆମମାନଙ୍କ ମଧ୍ୟରେ ଏକ ଦୂରତା ସ୍ଥାପିତ ହୋଇଯାଇଛି, ଏହି ମଧ୍ୟରେ ଲକଡାଉନ୍, କ୍ଲିନିକ୍ ବନ୍ଦ, ହସ୍ପିଟାଲ ଯିବା ଆପଣମାନଙ୍କ ପାଇଁ ଅସାଧ୍ୟ ହୋଇପଡ଼ିଛି। ଏଇ ଭିତରେ ଏତେ ଯେଉଁ ଗୋଟେ ଡିଷ୍ଟାନ୍ସ ଆଉ ଗୋଟେ କ୍ରିଏଟ୍ ହେଇଛି, ସେ ଭିତରେ ବୋଧହୁଏ ବହୁତ ଜିନିଷ ବୁଝିବାରେ ଆପଣମାନଙ୍କୁ ଅସୁବିଧା ହେଉଛି। ଆପଣମାନେ ସଦାସର୍ବଦା ଅନ୍ୟ ଏକ ଗଣମାଧ୍ୟମକୁ ହିଁ ଅପେକ୍ଷା କରି ରହିଛନ୍ତି କି କ'ଣ ଖବର ହେଉଛି। ମୁଁ ଡକ୍ଟର ବିଶ୍ୱଜିତ ମହାପାତ୍ର, ଜୟପ୍ରକାଶ ହସ୍ପିଟାଲ ଏବଂ ରିସର୍ଚ୍ଚ ସେଣ୍ଟର, ରାଉରକେଲାର ଜଣେ ବରିଷ୍ଠ ଶଲ୍ୟ ଚିକିତ୍ସକ ଏବଂ ଡିନ୍ ଏକାଡେମିକ୍ସ। ଆଜି ମୁଁ ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କ ମଧ୍ୟରେ ମନରେ ଥିବା କିଛିଟା ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁଛି, ଯେଉଁଟା ହୁଏତ ଆପଣମାନେ ବୁଝିପାରିବେ। ପ୍ରଥମ ପ୍ରଶ୍ନ ହେଲା କି କୋଭିଡ଼ରେ ଏତେ ସଂଖ୍ୟକ ରୋଗୀ କିପରି ଭାବରେ ମରିଯାଉଛନ୍ତି ଏବଂ ତାକୁ କାହିଁକି ଆମେ ଜାଣିପାରୁନୁ? ସତ କଥା କହିବାକୁ ଗଲେ, ସାରା ପୃଥିବୀରେ କୋଭିଡ଼ ପାଇଁ କୌଣସି ଏକ ନିର୍ଦ୍ଦିଷ୍ଟ ଔଷଧ ଆଜି ପର୍ଯ୍ୟନ୍ତ ବାହାରି ନାହିଁ। ଯାହା ବି ଔଷଧ ବାହାରିଛି, ତାହାକୁ ଆଜି ରାଉରକେଲା ସହରରେ ସମସ୍ତ ମାନେ ସ୍ୱାସ୍ଥ୍ୟ ଅନୁଷ୍ଠାନମାନଙ୍କ ଠାରୁ ଆରମ୍ଭ କରିକି ଜୟପ୍ରକାଶ ହସ୍ପିଟାଲରେ ମଧ୍ୟ ସବୁ ସେ ସମାନ ପ୍ରକାରର ଟ୍ରିଟମେଣ୍ଟ, ସାରା ପୃଥିବୀରେ ଯାହା ଚାଲିଛି ତାହା ଦିଆଯାଉଛି। କିନ୍ତୁ ତାହା କ'ଣ ଆପଣମାନଙ୍କ ପାଇଁ, ଆମ ରୋଗୀମାନଙ୍କ ପାଇଁ ସବୁକିଛି? ଆପଣଙ୍କୁ ଜାଣିବାର ଅଛି, ଯେହେତୁ ଆମ ପାଖରେ କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ, ଏକ ନିର୍ଦ୍ଦିଷ୍ଟ ପ୍ରୋଟୋକଲ୍ ମାଧ୍ୟମରେ ଚିକିତ୍ସାକୁ ରୋଗୀମାନଙ୍କୁ ଚିକିତ୍ସା କରାଯାଉଛି। ସବୁ ରୋଗୀମାନଙ୍କ ପାଇଁ ସବୁ ଔଷଧ ଦିଆଯାଉ ନାହିଁ, କାରଣ ତାହା ପ୍ରୋଟୋକଲ୍ ଭିତରେ ଆସୁନାହିଁ। ଆଉ ସବୁଠୁ ଦୁଃଖର କଥା ହେଲା, ସବୁଠୁ ମାନେ ଭାବିବାର କଥା ହେଲା କି କୋଭିଡ଼ ଯେଉଁ ଭୂତାଣୁ, ସେ ଆମ ଶରୀରର ଆମର ଯେଉଁ ଫୁସଫୁସକୁ ନଷ୍ଟ କରିଦେଉଛି। ଯେପର୍ଯ୍ୟନ୍ତ ଆମେ ସାଧାରଣ ଲୋକମାନେ, ଆମେମାନେ ଆମର ଫୁସଫୁସର 10ରୁ 20% ପର୍ଯ୍ୟନ୍ତ ତାର ଯେଉଁ କ୍ୟାପାସିଟିକୁ ଆମେ ନର୍ମାଲି ୟୁଜ୍ କରିଥାଉ, ତାହା ଆମ ଦୈନନ୍ଦିନ ଜୀବନର ଯାତ୍ରା ପାଇଁ ସଫିସିଏଣ୍ଟ। ତେଣୁକରି ଯେ ପର୍ଯ୍ୟନ୍ତ ଏ ଭୂତାଣୁ 60ରୁ 70% ପର୍ଯ୍ୟନ୍ତ ଲଙ୍ଗସକୁ ଖରାପ ନ କରିଦେଇଛି, ଲୋକମାନେ ଆମ ହସ୍ପିଟାଲକୁ ପହଞ୍ଚୁନାହାନ୍ତି। ଆଉ ଯେତେବେଳେ ଅକ୍ସିଜେନ୍ ପରିମାଣ କମିଯାଉଛି, ତା ମାନେ ସେ ନିଶ୍ଚିନ୍ତ ଭାବରେ 70ରୁ 80% ଲଙ୍ଗସକୁ ଖରାପ କରିସାରିଲେଣି। ତାପରେ ଆପଣମାନେ ଯେତେବେଳେ ହସ୍ପିଟାଲରେ ପହଞ୍ଚନ୍ତି, ହସ୍ପିଟାଲର କାମ ହେଲା କି ଆପଣମାନଙ୍କୁ ଏକ ସପୋର୍ଟ ଦେବା, ଆପଣଙ୍କର ଅକ୍ସିଜେନ୍ ଯେଉଁ ଅକ୍ସିଜେନ୍ର ଯେଉଁ ପରିମାଣକୁ ଶରୀରରେ ଗୋଟେ କିଛି ସମୟ ପର୍ଯ୍ୟନ୍ତ ମେଣ୍ଟେନ୍ କରିବା, ଯେଉଁ ସମୟ ଭିତରେ କି ଆପଣଙ୍କ ଲଙ୍ଗସକୁ ଇମ୍ପ୍ରୁଭ୍ କରିବାର ସମୟ ମିଳିବ। କିନ୍ତୁ ବାକି ନିମୋନିଆ ପରିକା କୋଭିଡ଼ର ନିମୋନିଆ ଅଲଗା ପ୍ରକାର। କୋଭିଡ଼ର ନିମୋନିଆ କ'ଣ କରୁଛି ନା ସମସ୍ତ ଲଙ୍ଗସକୁ ଖରାପ କରିଦେଉଛି, ତାକୁ ଏକ ରବର ପରିକା ଜିନିଷରେ ପରିଣତ କରିଦେଉଛି, ଯାହାକି ଆଉ କାମ କରୁନି। ସେଥିପାଇଁ ଯେଉଁମାନଙ୍କର ଲଙ୍ଗସ ଧୀରେ ଧୀରେ 60, 70ରୁ 80, 90, 95, 100% ମଧ୍ୟ ଲଙ୍ଗ, 90% ଲଙ୍ଗ ଯେତେବେଳେ ଖରାପ ହେଇଯାଉଛି, ସେତେବେଳେ ନିଶ୍ୱାସ ତାକୁ ନେବା ସମ୍ଭବ ହେଉନି। ତାକୁ ଆମେମାନେ ଆସିଷ୍ଟେଡ୍ ଭେଣ୍ଟିଲେସନ୍ କିମ୍ବା ହାଇ ଫ୍ଲୋ ମାସ୍କରେ ରଖାହେଉଛି କିଛି ସମୟ। ଯେଉଁମାନେ ହାଇ ଫ୍ଲୋ ମାସ୍କ ରହିଲେ ଏବଂ ତାପରେ ଧୀରେ ଧୀରେ ସେମାନେ ନିଜ ପୂର୍ବାବସ୍ଥାକୁ ଫେରି ଆସିଲେ, ତାହେଲେ ସେ ଘରକୁ ପଡ଼ି ଯାଉଛନ୍ତି। କିନ୍ତୁ କିଛି ଜଣଙ୍କର ଲଙ୍ଗସ୍ ଆହୁରି ଖରାପ ହେଇଯାଉଛି, ସେ 90, 95% ପର୍ଯ୍ୟନ୍ତ ଖରାପ ହେଇଯାଉଛି, ଯଦ୍ୱାରା କି ଆମକୁ ତାଙ୍କୁ ଭେଣ୍ଟିଲେଟର ଦ୍ୱାରା ତାଙ୍କୁ ନିଶ୍ୱାସ ପ୍ରଣାଳୀକୁ ବଞ୍ଚେଇକି ରଖିବାକୁ ଚେଷ୍ଟା କରାଯାଉଛି। କିନ୍ତୁ ଜଣେ ଲଙ୍ଗ ଯେତେବେଳେ ଆମର ଫୁସଫୁସ ଯେତେବେଳେ 80ରୁ 90% ଖରାପ ହେଉଛି, ସେଥିରୁ ତାପରେ ଭେଣ୍ଟିଲେଟର ଅଛନ୍ତି, ତାପରେ ପୁନର୍ବାର ତାକୁ ବାପସ ଆସିବା ବହୁତ କଷ୍ଟ, କାରଣ ଲଙ୍ଗସ୍ ହିଁ, ଫୁସଫୁସ ହିଁ ନାହିଁ। ତେଣୁକରି ଫୁସଫୁସ ନଥିଲା ବେଳକୁ, ସେ ଲଙ୍ଗସ୍ ନଥିଲା ବେଳକୁ କେମିତି ଆସିବ? ସେ ଆଉ ବାହାରି ପାରୁନାହିଁ। କିଛିଟା ଭାଗ୍ୟଶାଳୀ ବ୍ୟକ୍ତି କିମ୍ବା କୌଣସି କିଛି ବ୍ୟକ୍ତି 80%ରୁ ମଧ୍ୟ ବାହାରି ଆସିପାରୁଛନ୍ତି, ଯେଉଁଥିରେ କି ଅଳ୍ପ ଲଙ୍ଗରେ ମଧ୍ୟ ତାଙ୍କର କାମ ହେଇଯାଉଛି। କିନ୍ତୁ ଯାଦାତର ଏଇଥର ଏ ଯେଉଁ ଏଇ ସେକେଣ୍ଡ ୱେଭ୍ରେ ଯେଉଁ ପ୍ରକାର ଭୂତାଣୁ ଆସିଛି, ସେ ଲଙ୍ଗସକୁ ରିକଭରି କରିବାର ସମୟ ହିଁ ଦେଉନି। ତେଣୁକରି ଆମର ଏଇ ସାରା ପୃଥିବୀରେ ସେକେଣ୍ଡ ୱେଭ୍ରେ ମୃତ୍ୟୁ ସଂଖ୍ୟା ବହୁତ ଭାବରେ ବଢ଼ିଯାଇଛି। ତେଣୁକରି ଆମେ କରିବା କ'ଣ? ପ୍ରଶ୍ନ ଅଛି, ଯଦି ଆମକୁ ଏତେ କଷ୍ଟରେ ଆମକୁ ବଞ୍ଚିବାକୁ ଏତେ ଅସୁବିଧା ହେଉଛି, ତାହେଲେ ଆମେ କରିବା କ'ଣ? ୟେସ୍, ଆମ କରିବା ପାଇଁ ଆମ ପାଖରେ ବହୁତ ଜିନିଷ ଅଛି। ଆମେ ଲଙ୍ଗସକୁ ସେ ପର୍ଯ୍ୟନ୍ତ, ସେତିକି ପର୍ଯ୍ୟନ୍ତ ଖରାପ ହେବାକୁ ନ ଦେବା ପାଇଁ ଆମ ହାତରେ ଅଛି। ଯଦି ଆପଣ ସମୟ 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 ମଧ୍ୟରେ 5 ଦିନ 7 ଦିନ ଭିତରେ ଆପଣ ହସ୍ପିଟାଲକୁ ପହଞ୍ଚି ଯାଉଛନ୍ତି, ଆପଣଙ୍କର HRCT କିମ୍ବା ଚେଷ୍ଟ ଏକ୍ସରେ ଦ୍ୱାରା ଆପଣଙ୍କର ଲଙ୍ଗସର ଡ୍ୟାମେଜ୍ ଯଦି 10%, 15%, 20% ମଧ୍ୟ ରହିଯାଉଛି, ଯଦି ଜଣାପଡ଼ିଯାଉଛି, ଆପଣଙ୍କୁ ଔଷଧ ଚାଲୁ କରାହେଉଛି, ତାହେଲେ ଭୂତାଣୁର ଯେଉଁ କ୍ଷତି କରିବାର ସମ୍ଭାବନା କମିଯାଉଛି ଏବଂ ଆପଣମାନେ ଶୀଘ୍ର ଭଲ ହୋଇ ଘରକୁ ପଳାଇ ଯାଉଛନ୍ତି। ଯାହାକି ଆମେ ଆଜି ଆମ ହସ୍ପିଟାଲରେ ଏତେ ରୋଗୀଙ୍କ ମଧ୍ୟରେ ମୃତ୍ୟୁ ସଂଖ୍ୟା ଏତେ କମ୍ ହେଲେ ମଧ୍ୟ ବାକି ସମସ୍ତଙ୍କୁ ଆମେ ଘରକୁ ପଠାଇ ପାରୁଛୁ। କ୍ୟୁଁକି କାହିଁକି ନା ଆମର ଯେଉଁମାନେ ଜଲ୍ଦି ଆସିଯାଉଛନ୍ତି, ତାଙ୍କୁ ଆମେ ଟ୍ରିଟମେଣ୍ଟ କରିପାରୁଛୁ ଆଉ ସେମାନେ ଭଲ ହେଇକି ଯାଇପାରୁଛନ୍ତି। ତେଣୁ ମୋର ଅନୁରୋଧ ଆପଣମାନଙ୍କ ଏଇ ଭିଡ଼ିଓ ମାଧ୍ୟମରେ କି ଯେତେବେଳେ ଆପଣ କରୋନା ରୋଗରେ ସଂକ୍ରମିତ ହେଉଛନ୍ତି, ଆପଣଙ୍କୁ ଯଦି ଜ୍ୱର 3 ଦିନ, 4 ଦିନ, 5 ଦିନ ଛାଡ଼ୁନାହିଁ, ନିଶ୍ୱାସ ନେବାରେ ଅସୁବିଧା ହେଉଛି, ଆପଣ ଆଉ ଏପଟ ସେପଟ ଔଷଧ ଖାଆନ୍ତୁନି। ଆପଣ ସିଧା ଆପଣ ଡାକ୍ତରଙ୍କୁ ଦେଖାନ୍ତୁ ଏବଂ ଯେଉଁ ଜାଗାରେ ଅକ୍ସିଜେନ୍ କିମ୍ବା ଟ୍ରିଟମେଣ୍ଟର ଫେସିଲିଟିଜ୍ ଅଛି, କୋଭିଡ଼ ସେଣ୍ଟର, ବେସିକାଲି କୋଭିଡ଼ ସେଣ୍ଟରକୁ ଯାଆନ୍ତୁ। ରାଉରକେଲାରେ ତିନି ଚାରିଟା କୋଭିଡ଼ ସେଣ୍ଟର ଅଛି, ଯେମିତି ଜୟପ୍ରକାଶ ହସ୍ପିଟାଲ ହେଲା, ଶାନ୍ତି ହସ୍ପିଟାଲ ହେଲା, ହାଇଟେକ୍ ହେଲା। ଆପଣ ସେଠାକୁ ଯାଆନ୍ତୁ, ସେମାନେ ଆପଣଙ୍କୁ ଠିକ୍ ଭାବରେ ଗାଇଡ଼ କରିପାରିବେ। କାରଣ ଆମର ଆଡମିନିଷ୍ଟ୍ରେସନ୍ ଏଇସବୁ ଜାଗାରେ ତାଙ୍କର ଠିକ୍ ଭାବରେ କଣ୍ଟ୍ରୋଲ କରି ରଖିଛନ୍ତି, ଯଦ୍ୱାରା କି ଆମେ ରୋଗୀମାନଙ୍କୁ ପ୍ରକୃତରେ ସେବା ଦେଇପାରୁଛୁ ଏବଂ ତାଙ୍କୁ ଠିକ୍ କରିବାରେ ବହୁତ ଭାଗରେ ଆମେ ସଫଳତା ପାଇପାରୁଛୁ। ମୁଁ ଆଶା କରେ ଆପଣମାନେ ନିଜକୁ ସୁରକ୍ଷିତ ରଖିବେ, ଶୀଘ୍ର ଆପଣ କୋଭିଡ଼ ସେଣ୍ଟରରେ ନିଜକୁ ଦେଖେଇବେ ଏବଂ ଯେଉଁ ହିସାବରେ ଆପଣଙ୍କର ରୋଗ ହେଇଥିବ, ସେମାନେ ସେଇ ହିସାବରେ ଆପଣଙ୍କୁ ହସ୍ପିଟାଲାଇଜେସନ୍ କରିବେ କିମ୍ବା ରେଫର କରିବେ କିମ୍ବା ଔଷଧ ଦେବେ। ତେଣୁକରି ଆପଣ ଏପଟ ସେପଟ ବୁଲନ୍ତୁ ନାହିଁ, ସମୟକୁ, ମୂଲ୍ୟବାନ ସମୟକୁ ନଷ୍ଟ କରନ୍ତୁ ନାହିଁ ଏବଂ ଯେତେବେଳେ ପରେ ଲଙ୍ଗ ଖରାପ ହେଉଛି, ସେତେବେଳେ ଅଯଥା ଆଶା ମଧ୍ୟ କରିବା, ମୁଁ କହିବି କି ଆମ ପାଇଁ ଉଚିତ ନୁହେଁ। ଆପଣମାନଙ୍କ ମଧ୍ୟରେ ଗୋଟେ ଦ୍ୱିତୀୟ ପ୍ରଶ୍ନ ମଧ୍ୟ ଆସୁଛି କି ଆମକୁ ରୋଗୀମାନଙ୍କୁ ଦେଖିବାକୁ କାହିଁକି ଦିଆଯାଉନାହିଁ? ସତରେ ଅଲଗା ଅନ୍ୟ କୌଣସି ବିମାରୀରେ ଆମେ ରୋଗୀମାନଙ୍କୁ ଆପଣଙ୍କ ପାଖକୁ ନିଶ୍ଚୟ ଆପଣମାନେ ନିଜେ ଯାଇକି ଦେଖା କରିପାରନ୍ତି। ମାତ୍ର କୋଭିଡ଼ ସମୟରେ ଜିନିଷଟା ବହୁତ ଅଲଗା। ଆମେ ଚାହୁଁ ଯେଉଁ ରୋଗୀ ଅଲରେଡ଼ି ରୋଗାକ୍ରାନ୍ତ ହେଇଯାଇଛି, ତାର ସମ୍ବନ୍ଧୀୟମାନେ, ତାର ନିଜ ରିଲେସନ୍ ମାନେ, ତାଙ୍କୁ କିପରି ଏ ରୋଗ ନ ହେଉ। ଆମର ଷ୍ଟାଫ୍, ଆମର ଡକ୍ଟର୍ସ, ଆମର ପାରାମେଡ଼ିକାଲ ପର୍ସନାଲ୍ସ ସମସ୍ତେ ପିପିଇ କିଟ୍ ପିନ୍ଧି ୱାର୍ଡ଼ ଭିତରେ କାମ କରୁଛନ୍ତି ଏବଂ ତାଙ୍କ ଜୀବନକୁ ଜୋଖମ କରି ଆପଣମାନଙ୍କର ସେବା କରୁଛନ୍ତି। କିନ୍ତୁ ଆପଣମାନେ ସେହି ସମୟରେ ଯଦି ଆପଣ ସେଠି ଭିତରକୁ ଯିବେ, ଆପଣମାନଙ୍କର ରୋଗ ହେବାର ସମ୍ଭାବନା ବହୁତ ବେଶୀ ହେଇଯିବ। ଆମେମାନେ ଏମିତି ବି ଏତେ ସଂଖ୍ୟକ ରୋଗୀମାନଙ୍କୁ ସମ୍ଭାଳିବାକୁ ଆମ ସାରା ସାରା ସମସ୍ତଙ୍କୁ ବଡ଼ କଷ୍ଟ। ଆମ ହସ୍ପିଟାଲ ହେଉ, ସରକାର ହେଉ, ଆମ ଦେଶର ସରକାର ହେଉ, ସମସ୍ତଙ୍କୁ ରୋଗୀମାନଙ୍କୁ ସମ୍ଭାଳିବାର କଷ୍ଟ ଏତେ ବେଶୀ କି ଆମେ ଆଉ ରୋଗୀମାନଙ୍କ ସଂଖ୍ୟା ବଢ଼ାଇବାକୁ ଚାହୁଁନୁ। ଆଉ ଆପଣମାନଙ୍କ ରୋଗୀ ଯେତେବେଳେ ହସ୍ପିଟାଲ ଭିତରେ ରହୁଛି, ତାର ସମସ୍ତ ଦାୟିତ୍ୱ ଆମେମାନେ ନେଉଛୁ ଆଉ ତାହାର ଯାହାକୁ ବି ଯାହା ଦରକାର ଅଛି, ତାହା ଆମେ ତାଙ୍କ ପାଇଁ କରୁଛୁ। ଏତିକି ବିଶ୍ୱାସ ଆପଣମାନଙ୍କ ମଧ୍ୟରେ ଆମେ ଆଣିବାକୁ ଚାହୁଁଛୁ କି ଆପଣଙ୍କ ରୋଗୀର ସେବା ଠିକ୍ ଠିକ୍ଠାକ୍ କରାହେଉଛି। ହଁ, ଫାଇଭ୍ ଷ୍ଟାର୍ ଫେସିଲିଟି ଆପଣ ଖୋଜିଲେ ବୋଧହୁଏ ଆପଣଙ୍କୁ ମିଳିବ ନାହିଁ। ଆପଣଙ୍କୁ ସ୍ପେଶିଆଲ ଫେସିଲିଟିଜ୍ ଖୋଜିଲେ ଆପଣଙ୍କୁ ମିଳିବ ନାହିଁ। କାରଣ ଏତେ ରୋଗୀଙ୍କ ମଧ୍ୟରେ ସମସ୍ତେ ସମାନ। ସମସ୍ତଙ୍କୁ କିଛି ସମସ୍ତଙ୍କୁ ସମାନ ହିସାବରେ ଦେଖି ତାଙ୍କୁ ଭଲ କରି ପଠାଇବାର ଦାୟିତ୍ୱ ହସ୍ପିଟାଲର। ତାଙ୍କୁ ଲକ୍ଜରୀ ଦେବାର କିମ୍ବା ତାଙ୍କ ମନ କଥା ରଖିବାର ଯେଉଁ ଆମର ଆମ ଆଗରୁ ଆମେ କରୁଥିଲୁ, ସେ କରିବାର ସମୟ ଏବେ ଆମ ହସ୍ପିଟାଲର କିମ୍ବା ସରକାରର କିମ୍ବା ଡାକ୍ତରଙ୍କର କିମ୍ବା ନର୍ସଙ୍କର କାହା ପାଖରେ ସମୟ ନାହିଁ। ଆପଣ ଭାବନ୍ତୁ, ଶହ ଶହ ପେସେଣ୍ଟ, କିନ୍ତୁ ଆମର ଷ୍ଟାଫ୍ ଏତେ କମ୍। କିପରି ଆମେ ଆପଣମାନଙ୍କ ସାଙ୍ଗରେ ଯୋଗାଯୋଗ ରଖିପାରିବୁ? ପ୍ରାକ୍ଟିକାଲି ଏହା ଅସମ୍ଭବ। ତଥାପି ଆମେ ଚେଷ୍ଟା କରୁଛୁ କି ଆପଣମାନଙ୍କ ପାଖକୁ ଦିନରେ ଥରେ କିମ୍ବା ଦୁଇଥର ତାଙ୍କୁ ତା ବିଷୟରେ ନିଶ୍ଚୟ କହିବୁ। ସେଥିପାଇଁ କମ୍ ସେ କମ୍ 20ରୁ 25 ଜଣ ବ୍ୟକ୍ତି ଏଇ କାମ ପାଇଁ ଲାଗିଛନ୍ତି, ଯିଏକି ଆପଣମାନଙ୍କ ପାଖକୁ ସଦାସର୍ବଦା ଖବର ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ହୁଏତ ଏଥିରେ କିଛି ତ୍ରୁଟି ରହିପାରେ, କିନ୍ତୁ ସେ ତ୍ରୁଟିକୁ ମାର୍ଜନ କରିବାକୁ ମୁଁ ଅନୁରୋଧ ଏବଂ ଏହାକୁ ଏକ ବହୁତ ବଡ଼ ଇସ୍ୟୁ ନୁହେଁ। ପେସେଣ୍ଟକୁ ଦେଖିକି ତାକୁ ଔଷଧ ଦେଇକି ତାକୁ ଭଲ କରିକି ଘରକୁ ପଠାଇବା ହିଁ ଆମର ଲକ୍ଷ୍ୟ। ଯଦି ମୁଁ ଆପଣଙ୍କୁ ନେଇ କୌଣସି ୱାର୍ଡ଼ରେ ଠିଆ କରିଦେବି, ଯେତେବେଳେ ଆପଣ ଦେଖିବେ କି ଏକା ସାଙ୍ଗରେ 50 ଜଣ ବ୍ୟକ୍ତି ଅକ୍ସିଜେନ୍ ପରିକା ଜିନିଷ ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ଅକ୍ସିଜେନ୍ ବେଗ୍ ମୁହଁରେ ରଖି ବାରମ୍ବାର କଷ୍ଟ ପାଉଛନ୍ତି, ଆପଣ ଦେଖିପାରିବେନି। ଆପଣ ଦେଖିପାରିବେନି। ଜଣଙ୍କ ମୁହଁ ଭିତରେ ଟ୍ୟୁବ୍ ପଶିଛି ଏବଂ ତାକୁ ମେସିନ୍ ଦ୍ୱାରା ଭେଣ୍ଟିଲେଟ୍ କରାହେଉଛି, ସେ ଆପଣ ଦେଖିପାରିବେନି। ଯାହା ମାନସିକ ସ୍ଥିରତା ଏବେ ଆପଣଙ୍କ ପାଖରେ ଅଛି, ଆପଣ ସେ ମାନସିକ ସ୍ଥିରତା ମଧ୍ୟ ହରେଇ ଦେବେ। ତେଣୁକରି ଏ ଭୟଙ୍କର ଜିନିଷକୁ ଦେଖିବାକୁ ଚେଷ୍ଟା କରନ୍ତୁ ନାହିଁ କିମ୍ବା ଜାଣିବାକୁ ଚେଷ୍ଟା କରନ୍ତୁ ନାହିଁ। ଏହା ମୋର ଆପଣମାନଙ୍କ ପ୍ରତି ଅନୁରୋଧ। କାରଣ ଯଦି ଏହା କରିପାରିବେ, ତାହେଲେ ଆପଣମାନେ ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ଭାବରେ ରଖିପାରିବେ। କାରଣ ଏହା ଆପଣମାନଙ୍କ ପାଇଁ ଏକ ହରର ଶୋରୁ ବି ଆହୁରି ଡେଞ୍ଜରସ୍। ଆମେମାନେ ଗୋଟେ ରାତିରେ ଗୋଟେ ହରର ଶୋ ଦେଖିଲେ 10 ଦିନ ଶୋଇପାରେନି। ଆଉ ଏଥିରେ ତ ଶହ ଶହ ଲୋକ ଏକା ସାଙ୍ଗରେ ମାସ୍କ ପିନ୍ଧିକି ଭେଣ୍ଟିଲେଟର ରହିଛନ୍ତି କିମ୍ବା ଅକ୍ସିଜେନର ଯେଉଁ ବ୍ୟାଗ୍ ନେଇକରି ସେମାନେ ନିଶ୍ୱାସ ନେବା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି। ମୁଁ ଆପଣଙ୍କୁ, ଆପଣ ଦେଖନ୍ତୁ, ଆପଣ ଯେଉଁ ଫଟୋ ଦେଖୁଥିବେ, ଆପଣ କିପରି ଷ୍ଟ୍ରଗଲ୍ କରୁଛନ୍ତି, ଆପଣ ଦେଖିପାରିବେ ସେଠି ସାମ୍ନାରେ ଯାଇକି ତାଙ୍କୁ, ତାଙ୍କ ସାଙ୍ଗେ କଥା ବି ହେଇପାରିବେନି ଗୋଟେ ମିନିଟ୍ ବି। ଆଉ ଆପଣ ଭାଗ୍ୟବାନ ଯେ ଆପଣ ସେଫ୍ କଣ୍ଡିସନରେ ନାହାନ୍ତି। ତେଣୁକରି ମୋର ଇଚ୍ଛା, ମୋର ଅନୁରୋଧ ଆପଣମାନଙ୍କୁ କି ଆପଣମାନେ ହସ୍ପିଟାଲ ଭିତରେ ଝାଙ୍କିବାକୁ ଚେଷ୍ଟା କରନ୍ତୁ ନାହିଁ ଏବଂ ଏ ଭାବନ୍ତୁ ନାହିଁ କି ଆପଣଙ୍କ ଟ୍ରିଟମେଣ୍ଟ ଚାଲୁନାହିଁ। ନହେଲେ ଏତେ ରୋଗୀ ଭଲ ହେଇକି କେମିତି ଯାଉଛନ୍ତି? ଯଦି ଆଜି ଆମ ହସ୍ପିଟାଲରେ 400 ପାଖାପାଖି ରୋଗୀ ଅଛନ୍ତି, ତାହେଲେ 380-90 ଲୋକ ଭଲ ହେଇକି ଯାଉଛନ୍ତି କେମିତି? କାରଣ ଟ୍ରିଟମେଣ୍ଟ ଚାଲିଛି, ତାଙ୍କୁ ତାଙ୍କୁ ସପୋର୍ଟ କରାହେଉଛି। ଆଉ କୋଭିଡ଼ର ଟ୍ରିଟମେଣ୍ଟ ହେଉଛି ଆମର ଯାହା ଦରକାର ତାକୁ ସପୋର୍ଟିଭ୍ ଟ୍ରିଟମେଣ୍ଟ ଦେବା, ଆଉ ଯାହାକି ଦିଆହେଉଛି ଖାଇବା, ପିଇବା, ଅକ୍ସିଜେନ ଏବଂ ଔଷଧ, ଏତିକି ଜିନିଷ ଦିଆହେଉଛି। ତେଣୁକରି ଆପଣମାନେ ଆମ ଉପରେ ଭରସା ରଖନ୍ତୁ ଏବଂ ଆପଣଙ୍କ ରୋଗୀ ଏକ ସୁରକ୍ଷିତ ଜାଗାରେ ଅଛି, ଏହା ଭାବି ନିଅନ୍ତୁ ଏବଂ ଆପଣ ସେ ଭିତରେ ଆଉ ପଶିବାକୁ ଚେଷ୍ଟା କରନ୍ତୁ ନାହିଁ ଏବଂ ନିଜ ଘରେ ଆରାମରେ ରୁହନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଭଲ ଖବର କିମ୍ବା ଖରାପ ଖବର ନ ଯାଇଛି। ପେସେଣ୍ଟ ଯଦି ବହୁତ ସିରିୟସ୍ ଅଛି, ଆପଣଙ୍କୁ କହିଦିଆହେଉଛି ଏବଂ ଆପଣ ଜାଣିପାରିବେ ସେମିତି କି ଆମେ କ'ଣ କହିବାକୁ ଯାଉଛୁ। ଏବଂ ପେସେଣ୍ଟ ଯଦି ଭଲ ଅଛି, ତା ବି ଆମେ ଆପଣଙ୍କୁ କହିଦେଉଛୁ କି ପେସେଣ୍ଟ ଷ୍ଟେବଲ୍ ଅଛି। ତେଣୁକରି ଆପଣ ସେତିକି ଖବରରେ ହିଁ ଆପଣ 5-7 ଦିନ ପେସେନ୍ସ ସହିତ ଅପେକ୍ଷା କରନ୍ତୁ ଏବଂ ରିଜଲ୍ଟକୁ କ'ଣ ହେବ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆଜି ପାଇଁ ଏତିକି କହି ମୁଁ ବିଦାୟ ନେଉଛି। ଧନ୍ୟବାଦ।